ପୁଣି ଥରେ ଆସୁଥିବା ସେହି ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡି ସେ ପଲତରପୁରୁ ମୁଁ ରମ୍ୟକାନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟ ଶ୍ରୋତାଗଣ, ପ୍ରିୟ ବିଶ୍ୱାସୀଗଣ, ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମ ପ୍ରୋଗ୍ରାମ ଦେଖିକି ଆମମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରୁଅଛନ୍ତି। ଆଜି ମୁଁ କହିବାକୁ ଚାହେଁ ଯେ ଆମେ କିଭଳି ଭାବରେ ଈଶ୍ୱରଙ୍କର ବଶୀଭୂତ ହେବା, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ଏହି ବିଷୟରେ ଆମ ସହିତ ରେଭରେଣ୍ଟ ପ୍ରମୋଦ କୁମାର ଅଛନ୍ତି, ଯିଏକି ଆମମାନଙ୍କୁ ଏକ ପ୍ରକୃତ ଶିକ୍ଷା ଦେଉଥିବେ, ଯେଉଁ ଶିକ୍ଷା ମାଧ୍ୟମରେ ଆମେମାନେ ଆଗାମୀ ଦିନମାନଙ୍କରେ ଆମର ଆତ୍ମିକ ଜୀବନରେ ବୃଦ୍ଧି ପ୍ରାପ୍ତ ହେବ। ଆସନ୍ତୁ ଏହି ବାକ୍ୟକୁ ଆମେମାନେ ପ୍ରାର୍ଥନା ସହିତ ଶୁଣିବା ଏବଂ ଆମେ ଏହାକୁ ଆମ ଜୀବନରେ ଉପଲବ୍ଧି କରିବା। ଆମେନ୍। Jesus disciples welcomes you. Thank you. ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ ଏବଂ ପ୍ରଭୁ ଆଜି ମୋତେ ଏହି ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦିଏ ଏବଂ ଜିଜସ୍ ଡିସାଇପଲ ଚ୍ୟାନେଲକୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ ଏବଂ ଆପଣମାନେ ଯେଉଁମାନେ ଶୁଣୁଅଛନ୍ତି ଶ୍ରୋତାବନ୍ଧୁମାନଙ୍କୁ ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦିଏ ଆମମାନଙ୍କର ଭିଡ଼ିଓକୁ ବା ମେସେଜକୁ ଶୁଣୁଅଛନ୍ତି। ଆଉ ଆଜି ଆମେ ପ୍ରଭୁଙ୍କର ବାକ୍ୟରୁ କିଛି ବିଷୟ ଆଲୋଚନା କରିବା। ଏହା ହେଉଛି ପ୍ରକୃତରେ ସୁନ୍ଦର ସୁଯୋଗ ଆମ ସମସ୍ତଙ୍କ ପାଇଁ ଏବଂ ପ୍ରଭୁଙ୍କ ନାମର ଗୌରବ ହେଉ। ଆଜି ଆମମାନେ ଯାକୁବଙ୍କ ପତ୍ର 4 ତାର 7-8 ଆମେ ପାଠ କରିବା। ଆଉ ଏଠାରେ ଏଇ ପ୍ରକାର ଲେଖା ହୁଏ, ଅତେ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇ ଯିବ। 8 ଆମେ ପାଠ କରିବା, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କ ନିକଟବର୍ତ୍ତୀ ହେବେ। ହେ ପାପୀ ମାନେ ତୁମମାନଙ୍କର ହସ୍ତ ଶୁଚି କର, ପୁଣି ହେ ଦିମନା ମାନେ ତୁମମାନଙ୍କର ହୃଦୟ ଶୁଦ୍ଧ କର। ପ୍ରଭୁ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଉ ଆଜି ଆମମାନଙ୍କର ପ୍ରସଙ୍ଗ ହେଲା ଈଶ୍ୱରଙ୍କର ବଶୀଭୂତ ହେବା। ଆଉ ପ୍ରଭୁଙ୍କର ବାକ୍ୟ କହେ ଆମେ ଈଶ୍ୱରଙ୍କର ବଶୀଭୂତ ହେବା, ଏହାର ଅର୍ଥ ହେଲା ଆମେ ଈଶ୍ୱରଙ୍କ ନିକଟରେ। ଆଉ ପ୍ରଭୁଙ୍କର ବାକ୍ୟ ଯେ ପ୍ରକୃତ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ସମର୍ପିତ ଜୀବନ କାଟିବା ନିମନ୍ତେ ଆମମାନଙ୍କୁ ଉତ୍ସାହିତ କରେ। ଆଉ ପ୍ରଭୁଙ୍କର ବାକ୍ୟରେ 2 ତାର 10 ତାର 5 ଏଇ ପ୍ରକାର ଲେଖା ହୁଏ, ପ୍ରତ୍ୟେକ କଳ୍ପନାକୁ ଖ୍ରୀଷ୍ଟଙ୍କ ବାଧ୍ୟ ହେବା ନିମନ୍ତେ ବନ୍ଦୀ କର। ଯେ ପ୍ରକୃତରେ ଆମେ କାହିଁକି ଖ୍ରୀଷ୍ଟଙ୍କର ତାମାନେ ବାଧ୍ୟ ହେବା ଆମର ପ୍ରତ୍ୟେକ କଳ୍ପନାକୁ ନେଇ, କାରଣ ବାଇବଲରେ ଏହା ମଧ୍ୟ ଲେଖା ଅଛି ଆଦି ପୁସ୍ତକ 6 ତାର 5 ଯେ ମନୁଷ୍ୟର ଅନ୍ତଃକରଣ ବହୁତ ଦୁଷ୍ଟ ଏବଂ ତାହା କଣ ଲେଖା ଅଛି, ଅବିରତ ମନ୍ଦ ମାତ୍ର ଲେଖା ଅଛି। ଏବଂ ଜିର୍ମିୟ ପୁସ୍ତକ ତାର 17 ଆମେ ଯଦି 9 ଯିବା, ସେଠାରେ ଲେଖା ଅଛି ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରୀତି କାର୍ଯ୍ୟ ରୂପେ ପୀଡିତ ବୋଲି ଲେଖା ଅଛି। ଏବଂ ତେଣୁକରି ଏଇ ସମସ୍ତ ବିଷୟ ଆମମାନଙ୍କର ଅନ୍ତଃକରଣ ଏବଂ ଆମମାନଙ୍କର ମନୋଭାବ, ଆମମାନଙ୍କ ଚିନ୍ତାଧାରାରେ କଣ ସବୁ ପ୍ରକାର ଏଇ ଜାଗତିକ ବିଷୟ ବା ଜାଗତିକ ବିଷୟ କଣ ଭରି ଅଛି। ତେଣୁକରି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କହେ ରୋମିଓ ପୁସ୍ତକ ତାର ଯଦି ଆମେ ଦେଖିବା 12:2 ସେ ଲେଖା ଅଛି, ତୁମେମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କର ଇଚ୍ଛା କଣ ଅର୍ଥାତ୍ ଉତ୍ତମ ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ ଏହା ପରୀକ୍ଷା କରି ଜାଣିପାର,
ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ କର। ଆମ ମାନଙ୍କର ମନକୁ ନୂତନୀକରଣ କରିବାକୁ ହେବ। ଆଉ ବାଇବଲ ଏହା ମଧ୍ୟ କହେ ଫିଲିପିୟ 2 ତାର 5 ଖ୍ରୀଷ୍ଟ ଯୀଶୁଙ୍କର ଯେ ପ୍ରକାର ମନ ଥିଲା ତୁମମାନଙ୍କର ମଧ୍ୟ ସେଇ ପ୍ରକାର ମନ ହେଉ। ଖ୍ରୀଷ୍ଟ ଯୀଶୁଙ୍କର କି ପ୍ରକାର ମନ ଥିଲା? ପ୍ରିୟ ବନ୍ଧୁ, ଖ୍ରୀଷ୍ଟ ଯୀଶୁଙ୍କର ନମ୍ର ମନ ଥିଲା। ସେ ନମ୍ର ମନ ବୋଲି ଲେଖା ଅଛି। ସେ ଈଶ୍ୱର ରୂପୀ ହେଲେ ହେଁ ଆପଣାକୁ ଈଶ୍ୱରଙ୍କ ସହିତ ସମାନ ବିଶ୍ୱାସ ଧରି ରଖିଲେ ନାହିଁ, ମାତ୍ର ମନୁଷ୍ୟ ରୂପ ହୋଇ ଦାସ ରୂପ ଧାରଣ କଲେ ଏବଂ ଆପଣାକୁ ଶୂନ୍ୟ କଲେ ଏବଂ ପିତାଙ୍କର ସମସ୍ତ ଆଜ୍ଞାକୁ ସେ କୃଷୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ଏବଂ ତେଣୁକରି ବାଇବଲ ଆମମାନଙ୍କୁ କହେ ଯେ ଆମେ ଈଶ୍ୱରଙ୍କର ବଶୀଭୂତ ହେବା। ତାର ଅର୍ଥ ଈଶ୍ୱରଙ୍କ ନିକଟରେ ଆମେ ନମ୍ର ହେବା, ଈଶ୍ୱରଙ୍କର ଆଜ୍ଞାକୁ ଆମେ ପାଳନ କରିବା। ଆଉ ଈଶ୍ୱରଙ୍କୁ ଠାରେ ଯେତେବେଳେ ନମ୍ର ହେଉଛୁ, ବାଇବଲ କହୁଛି 4:10 ଏ ପ୍ରକାର ଲେଖା ଅଛି, ପ୍ରଭୁଙ୍କ ଛାମୁରେ ଆପଣ ଆପଣଙ୍କୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ପ୍ରଭୁଙ୍କ ଛାମୁରେ ଆମେ ଯେତେବେଳେ ଆମେ ନତ ହେଉଛୁ, ପ୍ରଭୁଙ୍କର ଆଜ୍ଞାକୁ ଯେତେବେଳେ ଆମେ ପାଳନ କରୁଅଛୁ, ପ୍ରଭୁଙ୍କର ଆଜ୍ଞାକୁ ଯେତେବେଳେ ଆମେ ପାଳନ କରୁଅଛୁ, ଆମେ ଦେଖୁଅଛୁ ଯେ ବାଇବଲରେ ଲେଖା ଅଛି ସେଇ 7 ଯାକୁବ 4:7 ଲେଖା ଅଛି ଯେ କଣ, ଶୈତାନର ପ୍ରତିବାଧା କର ଏବଂ ସେ ତୁମମାନଙ୍କ ଠାରୁ ପଳେଇଯିବ। ଆମେ ଯେତେବେଳେ ନିଜକୁ ନମ୍ର କରୁ, ଆମେ ଯେତେବେଳେ ନିଜକୁ ପରମେଶ୍ୱରଙ୍କ ସମର୍ପିତ ଜୀବନ କାଟୁ, ତ ଶୈତାନର କୌଣସି ଜାଗା ନଥାଏ ଆମମାନଙ୍କ ମଧ୍ୟରେ। ଶୈତାନ ସେ କଣ ବାହାରି ଯାଏ, ଶୈତାନ ପ୍ରତି ଏକ ବାଧା ପ୍ରାପ୍ତ ବିଷୟ ହୁଏ ଆମେ ଯେତେବେଳେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁ। ଆମେ ଜାଣୁଅଛୁ ଯଦି ଆମେ ଏ ଜଗତ ଅନୁସାରେ ଜୀବନଯାପନ କରିବା, ବାଇବଲରେ ଲେଖା ଅଛି ଯାକୁବ ପତ୍ର 4:4 ଲେଖା ଅଛି ଯେ କେହି ଜଗତର ମିତ୍ର ହେବାକୁ ଇଚ୍ଛା କରେ ସେ ଆପଣାକୁ ଈଶ୍ୱରଙ୍କ ଶତ୍ରୁ ବୋଲି ପ୍ରତିପନ୍ନ କରେ। ପ୍ରିୟ ବନ୍ଧୁ, ଆମେ ଯଦି ଈଶ୍ୱରଙ୍କ ବିରୁଦ୍ଧରେ ଛିଡ଼ା ହେବା, ଏଇ ଜାଗତିକ ଅନୁସାରେ ଜୀବନଯାପନ କଟିବା, ତାହେଲେ ଆମେ ଈଶ୍ୱରଙ୍କ ଶତ୍ରୁ ରୂପେ ଗଣିତ ହେବା। ତେଣୁକରି ବାଇବଲ କହେ ଈଶ୍ୱରଙ୍କର ବଶୀଭୂତ ହେବା, ଈଶ୍ୱରଙ୍କ ନିକଟରେ ସମର୍ପିତ ଜୀବନ କାଟିବା, ଯାହାଦ୍ୱାରା ପରମେଶ୍ୱର ଆମମାନଙ୍କର ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ। ଏବଂ ସେ ଏହା ଚାହାନ୍ତି ଯେ ଆମେ ଏଇ ଜଗତରେ କଣ ନମ୍ର ଭାବରେ ଆମେ ଜୀବନଯାପନ କାଟିବା। ମାଥି ଲିଖିତ ସୁସମାଚାର 6 ଏହି ପ୍ରକାର ଲେଖା ଅଛି ଯେ ନମ୍ରଚିତ ଲୋକମାନେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଶାନ୍ତିକାରକ ଲୋକମାନେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର ଅଟେ। ପ୍ରିୟ ବନ୍ଧୁ, ଆମେ ଦେଖୁଅଛୁ ଯେ ବାଇବଲରେ ଏଇ ସମସ୍ତ ପ୍ରତିଜ୍ଞା ମାନ ଆମମାନଙ୍କର ପାଇଁ ଦିଆ ହୋଇଅଛି। ଆମେ ଯଦି ଈଶ୍ୱରଙ୍କର ଅନୁସାରେ ଆମେ ଜୀବନଯାପନ କାଟିବା, ଆମମାନଙ୍କର ପାଇଁ ପ୍ରଭୁ ମହାନ ମହାନ ବିଷୟ ରଖିଅଛନ୍ତି, ଯାହା ବାଇବଲରେ ଲେଖା ଅଛି 2:8 ଆମେ ଦେଖୁଅଛୁ ଯେ ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଏବଂ ମନୁଷ୍ୟର ହୃଦୟରେ ଯାହା ଜାତ ହୁଏ ନାହିଁ, ଏ ପ୍ରକାର ବିଷୟ ପରମେଶ୍ୱର ତାଙ୍କର ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ରଖିଅଛନ୍ତି। କେଡ଼େ ମହାନ ବିଷୟ ସେ ପ୍ରତିଜ୍ଞା କରିଅଛନ୍ତି। ପ୍ରିୟ ବନ୍ଧୁ, ତେଣୁକରି ଆମେ ଈଶ୍ୱରଙ୍କର ବଶୀଭୂତ ହେବା, ଈଶ୍ୱରଙ୍କ ନିକଟରେ ସମର୍ପିତ ହେବା, ପ୍ରଭୁ ଆମମାନଙ୍କ ଠାରୁ ସେଇଆ ଚାହାନ୍ତି। ଏବଂ ପ୍ରକୃତରେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁଅଛୁ ଯଦି ଆମେ ଶାରୀରିକ ଅନୁସାରେ ବା ଜାଗତିକ ଅନୁସାରେ ଜୀବନଯାପନ କରୁ, ଗାଲତୀୟ ପୁସ୍ତକ 5:19 ଯଦି 21 ଆମେ ପାଠ କରିବା, ସେଠାରେ ଅନେକ ବିଷୟ ଲେଖା ଅଛି ଶାରୀରିକର ବିଷୟ ବାବଦରେ। ଆଉ ଯଦି ସେହି ଜାଗତିକ ଏବଂ ସେହି ଶାରୀରିକ ଅନୁସାରେ ଯଦି ଆମେ ଜୀବନଯାପନ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବାଇବଲରେ ଲେଖା ଅଛି ଈଶ୍ୱରଙ୍କର ରାଜ୍ୟର ଅଧିକାରୀ ହେବ ନାହିଁ ବୋଲି ଲେଖା ଅଛି।
ଆମେ ଯଦି ପ୍ରଭୁଙ୍କର ରାଜ୍ୟର ଯଦି ଅଧିକାରୀ ହୋଇପାରିବା ନାହିଁ ତାହେଲେ ଧିକ ଆମମାନଙ୍କର ଜୀବନ ଆମେ ପ୍ରଭୁଙ୍କୁ ପାଇ ମଧ୍ୟ ଆମେ ପ୍ରଭୁଙ୍କର ସେଇ ବାକ୍ୟକୁ ପାଳନ ଆମେ କରୁନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ କହେ ଯେ ଆମେ ଈଶ୍ୱରଙ୍କର ବଶୀଭୂତ ହେବା, ସମର୍ପିତ ଜୀବନ କାଟିବା, ଏବଂ ପ୍ରଭୁ ଏହା ଆମମାନଙ୍କ ଠାରୁ ଆଶା କରନ୍ତି। ଏବଂ ଶୈତାନ ଆମମାନଙ୍କ ମଧ୍ୟରେ ଆଉ ସେ ଜାଗା ମଧ୍ୟ ପାଇବ ନାହିଁ, ସେ ପଳେଇଯିବ ବୋଲି ବାଇବଲରେ ଲେଖା ଅଛି। ଶୈତାନର ପ୍ରତିବାଧା କର ଏବଂ ସେ ତୁମମାନଙ୍କ ଠାରୁ ପଳେଇବ। ଆଉ ସେହି ନମ୍ର ଗୁଣରେ, ସେହି ନମ୍ରତାରେ ଏତେ ଶକ୍ତି ଅଛି ଯାହା ପ୍ରଭୁ ଯୀଶୁଙ୍କ ଠାରୁ ଆମେ ଦେଖୁଅଛୁ। ଆଉ ବାଇବଲରେ ଲେଖା ଅଛି ସେ ଆପଣଙ୍କୁ ନମ୍ର କଲେ ଏବଂ ପରମେଶ୍ୱର ଏଇ ପ୍ରକାର ଉନ୍ନତ କଲେ ଯେ ବାଇବଲରେ ଲେଖା ଅଛି ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବାକୁ ଅଛି। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ, ଏବଂ ପରମେଶ୍ୱର ଯୀଶୁ ନାମକୁ ଏ ପ୍ରକାର ଉନ୍ନତ କଲେ ଯେ ସେ ବାଇବଲରେ ଲେଖା ଅଛି ପ୍ରତ୍ୟେକ ଜିହ୍ୱା ସ୍ୱୀକାର କରିବ ଏବଂ ପ୍ରତ୍ୟେକ ଜାନୁ ନତ ହେବ ପ୍ରଭୁ ଯୀଶୁଙ୍କ ନାମରେ। ଆଉ ସେ ବର୍ତ୍ତମାନ ପରମେଶ୍ୱରଙ୍କର ଡାହାଣ ପାଖରେ ବସି ଅଛନ୍ତି। ପ୍ରିୟ ବନ୍ଧୁ, ତେଣୁ ପ୍ରଭୁଙ୍କର ବାକ୍ୟ ଆଜି ଏମାନଙ୍କୁ ସେଇ ଶିକ୍ଷା, ସେଇ ଚେତନା ଦିଏ ଯେ ଆମେ ଈଶ୍ୱରଙ୍କର ବଶୀଭୂତା ହେଉ, କାରଣ ପରମେଶ୍ୱର ଏହା ଆମମାନଙ୍କ ଠାରୁ ଆଶା କରନ୍ତି। ଆଉ ବାଇବଲରେ ଆଉ ଅନେକ ବିଷୟ ଅଛି ଯାହା ଆମମାନଙ୍କୁ ଆମମାନଙ୍କର ଜୀବନରେ କରିବାକୁ ଅଛି। ତ ପ୍ରିୟ ବନ୍ଧୁ, ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦେଇ କଥା କହୁଅଛନ୍ତି। ଆଉ ପୁଣି ଆଠ ପଦରେ ଏଇ ପ୍ରକାର ଲେଖା ଅଛି, ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ଆମେ ଯଦି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା, କି ପ୍ରକାର ନିକଟବର୍ତ୍ତୀ ହେବା, ତାଙ୍କର ବାକ୍ୟକୁ ପାଳନ କରିବା ଦ୍ୱାରା ଆମେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଆମେ କେବଳ ସେଇ ଛଳନାକାରୀ ପରି ଜୀବନ କାଟିବା ନାହିଁ, ମାତ୍ର ଆମେ ପ୍ରକୃତରେ ତାଙ୍କର ନିକଟବର୍ତ୍ତୀ ହେବା ଆମେ ତାଙ୍କର ବାକ୍ୟ ପାଳିବା ଦ୍ୱାରା। ଆଉ ଶୈତାନ ଆମମାନଙ୍କ ଠାରୁ ପଳେଇବ। ଆମମାନଙ୍କୁ ଆଉ ଶୈତାନ ପାଇଁ କୌଣସି ତାମାନେ କୌଣସି ଆଉ ପ୍ରତିବନ୍ଧକ ରହିବ ନାହିଁ। ଶୈତାନ ଆଉ ତା ପାଖରେ କୌଣସି ଆଉ ରାସ୍ତା ରହିବ ନାହିଁ ଯେ କି ଆମମାନଙ୍କୁ ସମସ୍ୟାରେ ପକେଇବ। ମାତ୍ର ଆମେ ଯେତେବେଳେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁ, ତହିଁରେ ସେଇ ସାମର୍ଥ୍ୟ ଅଛି, ତହିଁରେ ସେ ଶକ୍ତି ଅଛି ଯାହା ଶୈତାନ ମଧ୍ୟ ରହିପାରେ ନାହିଁ। ତେଣୁକରି ବାକ୍ୟରେ ଲେଖା ଅଛି ଶୈତାନର ପ୍ରତିବାଧା କର, କି ପ୍ରକାର ନା ଈଶ୍ୱରଙ୍କ ଠାରେ ବଶୀଭୂତ ହୋଇ, ଈଶ୍ୱରଙ୍କ ନିକଟରେ ସମର୍ପିତ ହୋଇ। ଏହା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଆଜି କଥା କହେ। ଆଜି ଯଦି ଆପଣମାନେ ଶୁଣୁଅଛନ୍ତି ତାହାଙ୍କ ରବ, ଆପଣମାନେ ନିଜ ନିଜ ହୃଦୟକୁ କଠିନ କରନ୍ତୁ ନାହିଁ, ମାତ୍ର ଈଶ୍ୱରଙ୍କ ରବକୁ ଶୁଣନ୍ତୁ ଏବଂ ତାହାଙ୍କର ଆଜ୍ଞାକାରୀ ହୁଅନ୍ତୁ। ଆଉ ଯଦି ଆପଣମାନଙ୍କ ମଧ୍ୟରେ କେହି ପ୍ରଭୁ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ତାହେଲେ ଏହା ହଉଛି ଏକ ଉତ୍ତମ ସମୟ ଯେ ଆଜି ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି, ଯୀଶୁ ଆପଣଙ୍କ ପାଇଁ ଜୀବନ ଦେଇଅଛନ୍ତି। ସେ କୃଷାର୍ପିତ ହେଲେ, ସେ କବର ପ୍ରାପ୍ତ ହେଲେ ଏବଂ ତୃତୀୟ ଦିନରେ ମୃତମାନଙ୍କ ଠାରୁ ଉଠିଅଛନ୍ତି, ଏବଂ ଆପଣଙ୍କୁ ମଧ୍ୟ ସେ ମୃତମାନଙ୍କ ଠାରୁ ଉଠେଇବେ। ଆଉ ସେ ଯେତେବେଳେ ସ୍ୱର୍ଗକୁ ଗଲେ ସେ ପୁଣି ପ୍ରତିଜ୍ଞା କରିଅଛନ୍ତି, ସେ ଆଉ ଥରେ ଜଗତକୁ ଆସୁଅଛନ୍ତି ଏବଂ ତାଙ୍କର ପ୍ରେମକାରୀ ଲୋକମାନଙ୍କୁ ନେବା ନିମନ୍ତେ, ଯେଉଁମାନେ ତାଙ୍କର ପାଇଁ, ଯେଉଁ ଲୋକମାନେ ଈଶ୍ୱରଙ୍କର ବଶୀଭୂତ ହୋଇଅଛନ୍ତି, ସେଇ ଲୋକମାନଙ୍କୁ ନେବା ନିମନ୍ତେ ସେ ଆସୁଅଛନ୍ତି। ଏବଂ ଆମେମାନେ ସମସ୍ତେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରୁଅଛୁ, ଆମେ କଣ କରିବା,
ଈଶ୍ୱରଙ୍କ ସହିତ ଅନନ୍ତ କାଳ ଖ୍ରୀଷ୍ଟଙ୍କର ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ଆମେ ବାସ କରିବା। ଏହା ହଉଛି ପ୍ରଭୁଙ୍କର ପ୍ରତିଜ୍ଞା। ତେଣୁ କରି ପ୍ରିୟ ବନ୍ଧୁ, ଏହା ହଉଛି ଆମମାନଙ୍କର ପାଇଁ ଉତ୍ତମ ଏକ ପ୍ରଭୁଙ୍କର ଭରସା, ପ୍ରଭୁଙ୍କର ଆଜ୍ଞାକାରିତା ଆମମାନଙ୍କର ଜୀବନରେ ଦେଖା ଦେବାର ନିହାତି ଆବଶ୍ୟକ ଅଟେ। ଈଶ୍ୱରଙ୍କର ବଶୀଭୂତ ହେବା, ପରମେଶ୍ୱରଙ୍କ ନିକଟରେ ନିଜ ଜୀବନକୁ ସମର୍ପିତ କରିବା, ଏହା ହଉଛି ଆଜିର ପ୍ରସଙ୍ଗର ବିଷୟ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କ ଠାରୁ ଏହା ଚାହାନ୍ତି, ଆମମାନଙ୍କ ଦ୍ଵାରା ସେ ଗୌରବାନ୍ୱିତ ହେବା ପାଇଁ ଚାହାନ୍ତି। ତେଣୁ କରି ପ୍ରଭୁଙ୍କର ବାକ୍ୟରେ ଲେଖା ହୁଏ ଯେ ଆମେ ଈଶ୍ୱରଙ୍କର ବଶୀଭୂତ ହେବା, ଈଶ୍ୱରଙ୍କ ନିକଟରେ ସମର୍ପିତ ଜୀବନ କାଟିବା। ପ୍ରଭୁ ଆପଣ ସମସ୍ତଙ୍କୁ ଏଇ ଅଳ୍ପ ଶିକ୍ଷା ଦେଇ ଆଶୀର୍ବାଦ କରନ୍ତୁ, ଯେ ପ୍ରକାର ଆଗାମୀ ଦିନମାନଙ୍କରେ ଆପଣମାନେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରୁଥିବେ ଏବଂ ପ୍ରଭୁ ଆପଣମାନଙ୍କର ଜୀବନରୁ ଗୌରବ ପାଉଥିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।